ବାହାଜ ବାହାଜ ତା ମାନେ ହେଲା ଆଜିକାଲି ଛୁଆମାନଙ୍କ ହାତରୁ ଯେବେଠୁ ମୋବାଇଲ ପହଞ୍ଚିଲାଣି ତାଙ୍କ ଗୁଣ ଆଉ ଗାଈ ହବ ତାଙ୍କ ଗୁଣ କହିଲେ ନ ସରେ ଯଦି ଏପଟେ ମା ବାପା ଝଗଡ଼ା ଲାଗିଥିବେ ପୁଅ ଏପଟେ କୁଣ ବସି କହୁଥିବ ବା କିଆ ସିନ୍ ହେ ଯଦି ସାର୍ଙ୍କ ପତ୍ରର କ୍ଲାସ୍କୁ ମ୍ୟାମ୍ ପଶି ଆଇଲେ ପୁଣି ପଛରୁ ବାଲିଙ୍କ କହୁଥିବ ବାସ୍ ଅଭି ତ ମଜା ଆଇଲା ଭିଡ଼ୁ ଏକଥାରେ ଝିଅ କମ୍ ନୁହେଁ ଦେଖିଥିବେ ଝିଅମାନଙ୍କ ଚୁଟି ଥିବ ଏତିକି କିନ୍ତୁ ଏଇଠି ଗୋଟେ ରଖିଥିବେ ସେ ବାଟରେ ଚାଲୁଥିବେ ଟିକେଟ୍ ଦେଖୁଥିବେ ଏପଟେ ଚାଲୁଥିବେ ଟିକେଟ୍ ଦେଖୁଥିବେ ମାନେ ମୋତେ କେହି ଜଣେ ଦେଖନ୍ତାକି ଭାତ ଖାଉଥିବେ ତିନି ଦିନ କହିଲେ ଏ ତିନିଟା ବେଳକୁ ଭଗବାନ ଦେଇଛନ୍ତି ଦେଖିବା ପାଇଁ ଏ ପୂର୍ବରୁ ଯେଉଁ କହିଗଲା ବିଠଲ ତା ସହିତ ତୁମେ ଯାଇଥିଲି ମେହବୁଟେଲ ବୁଲିବା ପାଇଁ ସିଏ ତା ଗାର୍ଲଫ୍ରେଣ୍ଡ ଡାକିଥିଲା ମତେ କହିଲେ ମୁଁ କାହିଁ ଯିବି ସେ କହିଲା ନା ଚାଲ ମାନେ ବ୍ରାହ୍ମଣୀୟ ଲୋକ ସେ ଫୁଲା ଖାଲି ଛାଡ଼ିବିନି ବା ତାହା ପଳେଇବି ଆଉ ମୁଁ ଦେଖୁଛି ଡାହାଣ ପଟର ତା ଯିଏ ବସିଛି ଏପଟେ ସିଏ ବସିଛି ଏପଟେ ମୁଁ ବସିଛି ଏମିତି ଖାଉ ଖାଉ ମୁଁ ଦେଖିଲା ବେଳକୁ ତା ଗାର୍ଲଫ୍ରେଣ୍ଡ ଯିଏ ଏମିତି ଖାଉଛି ମୁଁ ଲେଫ୍ଟ ସାଇଡ଼ ଦେଖିଲା ବେଳକୁ ଗାଁ ଗାଁ କରି ଖାଉଛି ତାପରେ ଚିକେନ୍ ଖାଉଛି ମାନେ ଏମିତି ହେଲା ପୁଅଙ୍କ ଭିତରେ ଫଳ ମୁଁ ଝିଅଙ୍କର ସେମିତି କିଛି ନାହିଁ ମୁଁ ଦେଖିଦେବେ ମୁଁ ୟୁଟ୍ୟୁବର ବ୍ଲଗ୍ ଦେଖିଥିଲି ଗୋଟେ ଝିଅଟା ଆସିଲା ଏମିତି ଚାଲିଛି କହୁଛି ଖେଲ ଅକ୍ଷରୀ ଲେଲା ଯଦି ତମେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବ ଏ ଲେଲା ଖାଇବନି ତମମାନଙ୍କର କେଲା ତୁ ଲେଲା ହଉ କି କେଲା ହଉ ତୁ ନ ଖା ନା ତୁ ଖାଇବେ ବାଧ୍ୟ ନା ତମେ ନ କଲେ ମୁଁ ଲେଲା ଖାଇବିନି ତୁ କେଲା ନ ଖା ବାଙ୍ଗ ନ ଖା ତୁ ଯାହା କହୁଛୁ ଖା ନା ତୁ ସେକର ଖାଇବ ଆଉ ଦେଖିଦେବେ ଏବେ ମୋବାଇଲ ଆସିଲା ପରେ ଶାଶୁ ବୋହୂଙ୍କ ଭିତରେ ପଡ଼ୁ ମୁଭିଲେ ଆସୁଛି କହୁଛି ଥରେ କ'ଣ ହେଇଛି ନା ଗୋଟେ ଶାଶୁର ନୂଆ ପୁଅ ବାହା ହେଇଛି ତା ବୋଉ ଆସିଛି ଶାଶୁମାନଙ୍କ ଇଚ୍ଛା କ'ଣ ମୋ ବୋଉ ଆସିବ ମୋତେ ସକାଳୁ ଉଠି ଚାହା କପ୍ ଦେବ ନହେଲେ ଦୁଇ ବେଳେ ଖାଇବାକୁ ଦେବ ନା ସକାଳୁ ଉଠିକି ଶାଶୁ କହୁଛି ଲୋ ବୋଉ ଏବେ ଉଠି ପଡ଼ ଏବେ ମୋତେ ଟିକେ ଚାହା କରିକି ଦେ ଶାଶୁ ଅଧଘଣ୍ଟା ହେଲା କହିକି ଯାଇକି ବାହାରେ ଘୋଡ଼ାକୁ କଷିଛି କିନ୍ତୁ ଝିଅ ବୋଉ ଏ ଭିତରେ କ'ଣ କରିଛି ଜାଣିଛନ୍ତି ସେ କହିଲେ ମୋ ବୋଉ ଗଲା ପଡ଼େ ଏତେ ସମୟ କାହିଁକି ଆସୁନି ଯାଇକି କବାଟ ଖୋଲି ଦେଖିଲା ବେଳକୁ ବୋଉ ଇନଷ୍ଟାରେ ରିଲ୍ସ କରୁଛି ଗୀତ ମାଛ କ'ଣ ମୁଁ ଶାଶୁ ଦେଖିକି ତା ମୁଁ ଡାକିଲି ହେଲା ଗାଳି ଦେଉଛି ନା ଝାଡ଼ା ଖାଇ ନା ପେତିନି ମୁଇ ନା ଭିଷ୍ଟା ଖାଇ ନା କାଠି ଖାଇ ତୁ ତ ଚାହା ମାଗୁଛୁ ତୁ ଚାହା ନ ଦେଇକି ମୋତେ ଏଠି ଇନଷ୍ଟାର ଗୀତ ଗାଉଛୁ ମୁଁ ଆଲବମ୍ କୁଇ ନବୁ ମୁଁ ତ ଘରେ ତ ଗୋଟେ ଗୃହ ନବୁ ହେଇପାରୁନି ଗୋଟେ ଇନଷ୍ଟାର ଯାଇକି ଆଲବମ୍ କୁଇ ନବୁ ହେଲା ଆଉ ଗୋଟେ ଅସୁବିଧା ଭଲ କଥା କହୁଛି ମାନେ ବଙ୍ଗାଳୀ ସ୍ତ୍ରୀ ଗୋଟେ ଫୁଲେ ଯଦି ତାଙ୍କ ଘରେ ଟିକେ 100 ଗ୍ରାମରେ ଆସିଥିବ ଇଲିଶି ମାଛ ସେ ତାଙ୍କ ଫୋନ୍କୁ ସାଙ୍ଗକୁ ଫୋନ୍ କରି କହୁଥିବେ ଆଚ୍ଛା ତୁମେ ଜାଣିଛ ଆମର ଏଇ କାନ୍ଦେ ନା ଓ ଇଲିଶି ହୁଏଛେ ଅହ କି ସୁଗନ୍ଧ ସତରେ ତାଙ୍କ ଘରେ ତିନି ମାଛ ଝୁଲ ହେଇଛି କିନ୍ତୁ ତାକୁ ଦେଖିକି ଆମ ଓଡ଼ିଆ ବୋହୂମାନେ ଆଉ ଟିକେ ପୁରେ ଓଡ଼ିଆ ତ କପିଳର ଏକ୍ସପର୍ଟ ସେ କ'ଣ କଲେ ନା ଦେଖିକି ତାଙ୍କ ସ୍ୱାମୀ ଯଦି ହଳେ ଚୁଡ଼ି ଆଣିଥିବ କି କାନଫୁଲ ଆଣିଥିବ କି ହାର ଆଣିଥିବ ସବୁବେଳେ ମାର୍କେଟ ପିନ୍ଧିକି ପଳେଇବ ଗରମ ଲାଗୁନଥିବ ଶୀତ ଦିନିଆ ସେ ଦେଖି ହେଉଥିବେ ଯେ ହାର ପିନ୍ଧିବା ଓଃ କି ଗରମ ମୁଁ ପିଲା ସାଇଣ୍ଟର କିଣୁଥିଲି ପରିବା ପିନ୍ଧିଲି ଗୋଟେ ସ୍ତ୍ରୀ ଗୋଟେ ଆସିଛି ଚୁଡ଼ି କିଣିଛି ସେ କିଛି ନୁହେଁ ଘଣ୍ଟା ପିନ୍ଧି ନାହିଁ କିନ୍ତୁ ଦେଖୁଛି ଟାଇମ୍ ପତ୍ର ହେଇଛି ମାନେ କ'ଣ ଗରମ ଲାଗୁ ନାହିଁ ଏଇରୁ ହେଉଥିବେ ଘଣ୍ଟା ଲାଗୁଛି ତା ମାନେ ସେମାନେ ଦେଖୁଛନ୍ତି ଯେ ଆମ ଦେଖ ଯେ ତାକୁ ଯଦି ଆଉ କିଏ ସ୍ତ୍ରୀ ଗୋଟେ ପଚାରିଦେଲା ଯେ ତ ସ୍ୱାମୀ ଦେଇଛି କି ସେ ଜଣଙ୍କ ହେବେ ମା' ତ ମୁଣ୍ଡ ଖରାପ କରେ ସେ ଦେଖେଇବେ ଧର ତାଙ୍କ ସ୍ୱାମୀ ଅମ୍ବାନୀ ପୁଅ ମୋ ଟାଟା ନାତି ମାନେ ସେ କହିବେ ସେ କହିବେ ଏ ତୁମେ ଜାଣିବ କି ମୋ ସ୍ୱାମୀ ପା ଆମେରିକାରେ ମଗେଇଥିଲେ ତୋ ସ୍ୱାମୀ ଯିଏ ପଡ଼ିଲା ଆମେରିକାରେ ଆସିବ ତାପରେ କ'ଣ କରିଥିବେ ମୋତେ ହାର କିଣିଥିବେ ଏଟା ନା ଦୁବାଇରୁ ଆସିଛି ସେ ଦୁବାଇରୁ ମୋ ସୁନା ଶସ୍ତା ଅଛି ସେଇଠୁ ଆଣିଦେଲେ ଏଠୁ ଇଏ ସ୍ତ୍ରୀ ଗୋଟେ ତୋ ଦେହ କ'ଣ ହେଇଯିବ ତା ସ୍ୱାମୀ ତାକୁ ଦେଉଛି ମୋ ସ୍ୱାମୀ କାହିଁ ମୋତେ ଦେଉନି ତା ମାନେ କ'ଣ ହବ ଘର ମୋତେ ନୀତି ଗଲା ସେ ବା ଘରକୁ ଯିବ ତୋ ସ୍ୱାମୀ ସକାଳେ ରାତି ସକାଳୁ କଟି କଟିକି ଆସିଥିବ ଆସିଥିବ ସେଠି ବସିଥିବ ଏ ଖାଇବା ଗୋଟେ ଦେବ କି ତୁମେ ବାହାରକୁ ଖାଇକି ଆସିଲନି ଏ ମୋ ଲୁଗାଟା ଚେଞ୍ଜ କରିବି ଗୋଟେ ଲୁଗା ଦିଅ କି ତମେ ତ ଭାରି ରସିକା ତା ସ୍ୱାମୀ ଚମ୍ପା ସ୍ୱାମୀ ତାକୁ ନୂଆ ଲୁଗା ଦେଉଛି ତାର ନୂଆ ସୁନା କ'ଣ ଦେଉଛି ତମେ ତ କାହିଁ ମୋତେ ଆସିଲେ ଇନଭିଟେସନ୍ ହାଣ୍ଡ ଦେଲନି ତା ସ୍ୱାମୀ ଭାବୁଥିବ
ତାସ୍ୱାମୀର ଦରମା ଲକ୍ଷେ ମୋର ଅଟୁ ତଳେ ତୋଳିକି ରାତି ଶାସକୁ 250 ବଞ୍ଚୁଛି କିନ୍ତୁ ମୋ ସ୍ତ୍ରୀର ସୁନା ଦରକାର ମାନେ ଏମିତି ସବୁ ପ୍ରକାର କଥା ଆଉ ଗୋଟେ ପୁଅମାନଙ୍କୁ ତମର ଅର୍ଜେଣ୍ଟ କଥା କହୁଛି ହେଲା ମନେ ରଖିବ ଝିଅମାନେ ହେଲା ପୁଷ୍ଟି ମାରୁଛି ଚିତା କାଟିଦେବେ ପିଠି ଆସୁଛି ମନେ ରଖିବ ଆରେ Ah!